ଅସ୍ତିତ୍ୱ ସଙ୍କଟ ଦେଇକି ବିଜୁ ଜନତା ଦଳ ଗତି କରୁଛି ଓ ତାଙ୍କର ଯିଏ ରାଜ୍ୟସଭାରେ ତାଙ୍କର ନେତା ଥିଲେ ଏମ୍ପି ସସ୍ମିତ ପାତ୍ର, ସିଏ ମଧ୍ୟ ଅସ୍ତିତ୍ୱ ସଙ୍କଟ ଦେଇକି ଗତି କରୁଛନ୍ତି। ଗତକାଲି ତାଙ୍କୁ ଦଳୀୟ ନେତା ପଦରୁ ବାହାର କରିଦେଇଛନ୍ତି ନବୀନ ପଟ୍ଟନାୟକ। ସେଥିପାଇଁ ସେ ନିଜର ସ୍ଥିତି ବଞ୍ଚାଇବା ପାଇଁ ଏଭଳି ଗୋଟେ ଡ୍ରାମାର ଆଶ୍ରା ନେଇଛନ୍ତି। ମୁଁ ଭାବୁଛି ଏ ଡ୍ରାମା ଲୋକେ ଭଲ ଭାବେ ବୁଝି ସାରିଛନ୍ତି। ଯେଉଁ ମେଟ୍ରୋ ପ୍ରକଳ୍ପ କଥା ସିଏ ବର୍ତ୍ତମାନ ଉଠାଉଛନ୍ତି, ସିଏ ଯଦି ଯାଇକି ନିଜେ ତାଙ୍କର ନେତା ନବୀନ ବାବୁଙ୍କୁ ପଚାରିବେ, ନବୀନ ବାବୁ ବୁଝେଇ ଦେଇପାରିବେ। କାରଣ ଇଏ ଜଣେ ଅଜ୍ଞାନୀ ନେତା। ନବୀନ ବାବୁଙ୍କର ସେ ଜ୍ଞାନ ନିଶ୍ଚିତ ଥିବ, ସେ ବୁଝେଇ ଦେଇପାରିବେ ରାଜ୍ୟରେ ମେଟ୍ରୋ ପ୍ରକଳ୍ପ କେଉଁଭଳି ସ୍ଥିତିରେ ଥିଲା ଏବଂ ମେଟ୍ରୋ ପ୍ରକଳ୍ପ ପ୍ରକୃତରେ ଥିଲା କି ନାହିଁ ଏବଂ ନିର୍ବାଚନ ପୂର୍ବରୁ ଲୋକଙ୍କୁ କେବଳ ଭୋଟ ହାତେଇବା ପାଇଁ ଏ ଉଦ୍ଦେଶ୍ୟରେ ଏ ମେଟ୍ରୋ ପ୍ରକଳ୍ପ ରଖାଯାଇଥିଲା କି, ସେ କଥା ସେ ନିଜ ଦଳର ନେତା ନବୀନ ପଟ୍ଟନାୟକଙ୍କୁ ପଚାରିବା ଉଚିତ।